नमस्कार ଅର୍ଗସ ଅପଡେଟ କୁ ସ୍ୱାଗତ କରୁଛି ମଧୁରୀ ପ୍ରଥମେ ହେଡଲାଇନ୍ସ ବାତ୍ୟା ୟାସ ଯୋଗୁଁ କେତେ ହୋଇଛି କ୍ଷତି କ୍ଷୟକ୍ଷତି ଆକଳନ ପାଇଁ ବାଲେଶ୍ୱର ଓ ଭଦ୍ରକ ଗସ୍ତରେ କେନ୍ଦ୍ରୀୟ ଟିମ୍ ବାଲେଶ୍ୱରରେ ସର୍କିଟ୍ ହାଉସ୍ରେ ସମୀକ୍ଷା ପରେ ବାତ୍ୟା ଅଞ୍ଚଳ ପରିଦର୍ଶନ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୋନା ଚିକିତ୍ସା ପାଇଁ ନୂଆ ନିୟମ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ ଔଷଧ ତାଲିକାରୁ କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଜିଙ୍କ୍ ଓ ମଲ୍ଟିଭିଟାମିନ୍ ବାଦ ତଳମୁହା କରୋନା ଗ୍ରାଫ ଦେଶରେ ଦିନକରେ 1,636 ନୂଆ ଆକ୍ରାନ୍ତ ରାଜ୍ୟରେ 6,118 ପଜିଟିଭ କଟକରୁ ସର୍ବାଧିକ 640 ଆକ୍ରାନ୍ତ ଗଲା ଓ 41 ଜୀବନ ମୃତ୍ୟୁ ସଂଖ୍ୟା 3,005 ପ୍ରାୟ ଦେଢ଼ ମାସ ପରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ଅନଲକ ତିନି ସପ୍ତାହ ପରେ ମେଟ୍ରୋ ସେବା ଆରମ୍ଭ କେବଳ 50% ଯାତ୍ରୀ ମେଟ୍ରୋରେ ବସିପାରିବେ ମଲ୍ ଜିମ୍ ସୁଇମିଂ ପୁଲ୍ ସିନେମା ହଲ୍ ମନୋରଞ୍ଜନ ପାର୍କ ବନ୍ଦ କେନ୍ଦୁଝର ବଲାଣୀ ଅଞ୍ଚଳରେ ଜଘନ୍ୟ କାଣ୍ଟ ଶାଳୀକୁ କୁରାଢ଼ିରେ ହାଣି ହତ୍ୟା ପରେ 200 ଫୁଟ ଖାଲକୁ ଫିଙ୍ଗିଦେଲା ଭଳି ଶ୍ୱଶୁର ହାତ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ଅଭିଯୁକ୍ତ ଫେରାର ମୃତଦେହ ଖୋଜିଛି ପୁଲିସ୍ ଆଜି ସମ୍ପୂର୍ଣ୍ଣ ଖବରକୁ ବାତ୍ୟା ୟାସ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ବଗୱାନଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ଆଜି ଏହି ଟିମ୍ 2 ବିଭାଗରେ ବିଭକ୍ତ ହୋଇ ବାତ୍ୟା ଅଞ୍ଚଳ ଗସ୍ତ କରିଛନ୍ତି ବାତ୍ୟା ସମୀକ୍ଷା ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ ଟିମ୍ ସକାଳ 10:30 ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ପହଞ୍ଚି ସେଠାରେ 4 ଜଣିଆ ଟିମ୍ ସର୍କିଟ୍ ହାଉସ୍ ଆସିଥିଲେ ସେଠାରୁ ପ୍ରତିନିଧି ଦଳ ସଦର ବ୍ଲକ ଶାଖା ଚାନ୍ଦିପୁର ବଲରାମଗଡ଼ି ବାତ୍ୟା ଅଞ୍ଚଳର ପରିଦର୍ଶନ କରିବା ପରେ ବାହାନଗା ଓ ସୌର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ ଗୃହ ବିଭାଗ ଯୁଗ୍ମ ସଚିବ ସୁନୀଲ ବଗୱାନଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ ଅଛନ୍ତି କୈଳାଶ କୁମାର ଶିଶିର ପ୍ରଧାନ ଓ ଦିଗମ୍ବର ସ୍ୱାଇଁ ଏମାନେ ବାତ୍ୟା ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ସରକାରଙ୍କୁ ପ୍ରଦାନ କରିବେ 4 ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ଅନ୍ୟ 3 ଜଣିଆ ଟିମ୍ ଭଦ୍ରକ ଗସ୍ତରେ ଯାଇଛନ୍ତି ଆଜି ଏହି 2 ଜିଲ୍ଲାର ସ୍ଥିତି ଅନୁଧ୍ୟାନ କରିବେ ଏହାପରେ ଆସନ୍ତାକାଲି ବାଲେଶ୍ୱର ଯାଇଥିବା ଟିମ୍ ମୟୂରଭଞ୍ଜ ଏବଂ ଭଦ୍ରକ ଯାଇଥିବା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବ ଏହି ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ କରୋନା ଚିକିତ୍ସା ପାଇଁ ନୂଆ ନିୟମ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ ଔଷଧ ତାଲିକାରୁ କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଜିଙ୍କ୍ ଓ ମଲ୍ଟିଭିଟାମିନ୍ ବାଦ୍ ଦିଆଯାଇଛି ଡିଜିଏଚ୍ଏସ୍ସି ତରଫରୁ କରୋନା ସଂକ୍ରମଣ ପାଇଁ ଥିବା ଔଷଧର ନିୟମରେ ପରିବର୍ତ୍ତନ ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛି କେନ୍ଦ୍ର ଏ ସମ୍ପର୍କିତ ଟାସ୍କଫୋର୍ସ ଔଷଧ ନିୟମାବଳୀର ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଏହି ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଡକ୍ସିସାଇକ୍ଲିନ୍ ଏବଂ ଜିଙ୍କ୍ ଓ ମଲ୍ଟିଭିଟାମିନ୍ ଔଷଧ ଦିଆଯିବ ନାହିଁ ସେହିପରି ଅନାବଶ୍ୟକ ଭାବେ ସିଟି ସ୍କାନ୍ ନ କରିବାକୁ କୁହାଯାଇଛି ରୋଗୀଙ୍କୁ ଷ୍ଟିମ୍ ଦେବା ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ୍ ଦେବାକୁ ବାରଣ କରାଯାଇଛି ଷ୍ଟେରଏଡ୍ ଅକ୍ସିଜେନ୍ କିମ୍ବା ପାରାସିଟାମଲ୍କୁ ମଧ୍ୟ ଠିକ୍ ଭାବେ ଉପଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ବେଳେ ଟୋସିଲିଜୁମାବ୍ ଭଳି ଜୀବନ ରକ୍ଷାକାରୀ ଔଷଧକୁ ସୁବିନିଯୋଗ କରିବାକୁ ନୂଆ ଗାଇଡ୍ଲାଇନ୍ରେ କୁହାଯାଇଛି ରାଜ୍ୟରେ କମୁଛି ସଂକ୍ରମଣ ଟ୍ରେଣ୍ଡ ଦର୍ଶାଉଛି ଆଗାମୀ ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି କମିବ ସଂକ୍ରମଣ ଯେହେତୁ 60% ଲୋକ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ବର୍ତ୍ତମାନ ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଉଛି 18-44 ବର୍ଷର ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି 22 ଜିଲ୍ଲା ମୁଖ୍ୟାଳୟରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଯେତେ ଟିକା ରାଜ୍ୟକୁ ମିଳିବ ସେହି ଅନୁସାରେ ପ୍ଲାନ୍ କରାଯାଉଛି କୋଭିଡ୍ ମେଡିସିନ୍ ପାଇଁ ଜାତୀୟ ଟାସ୍କଫୋର୍ସ ଯାହା ଅନୁମୋଦନ କରିଛନ୍ତି ଆମେ ମଧ୍ୟ ତାହା ବ୍ୟବହାର କରୁଛୁ ତେଣୁ ଯଦି ଅକ୍ସିଜେନ୍ ପାରାସିଟାମଲ୍ ଓ ଷ୍ଟେରଏଡ୍ ଉପରେ ଗୁରୁତ୍ୱ ଦିଆଯାଉଛି ଆମେ ମଧ୍ୟ ତର୍ଜମା କରି ସେହି ଔଷଧ ବ୍ୟବହାର କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର
ମୁଁ କାଲି କହିଥିଲି ଆପଣଙ୍କର ପଜିଟିଭ ରେଟ୍ଟା ଆମର 0.5 to 1 ଭିତରେ ଭେରି କରିକି କମୁଛି, ତେଣୁ ଆମେ ପ୍ରୋଗ୍ରେସିଭ ଷ୍ଟେଜ୍ରେ ଅଛୁ। ଆମ ଦିନକୁ ଦିନ ପଜିଟିଭ ହାରଟା କମ୍ ହେଉଛି, ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବୁଲ ପଜିଟିଭିଟି ରେଟ୍ରେ ପହଞ୍ଚିବା। ମୁଁ ସଦାବେଳେ କହି ଆସୁଛି, ଶୁଣନ୍ତୁ, ଆପଣଙ୍କର ଆଜିକା ଦିନରେ ଆପଣଙ୍କର 62-60% ଉପରେ ଲୋକ ଆଇସିୟୁରେ ଅଛନ୍ତି, ଆଉ ଆପଣଙ୍କର ଭେଣ୍ଟିଲେଟରରେ ବି ଅଛନ୍ତି। ଏଇ ଯେଉଁ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କର ସିରିୟସନେସ୍ ହେଇକରି ସେମାନଙ୍କ ପିରିୟଡ଼ ଅଫ୍ ଷ୍ଟେ 10 ଦିନ 15 ଦିନ, କାହାର 20 ଦିନ, କାହାର ମାସେ, ଏଇ ଟାଇପ୍ର ପେସେଣ୍ଟମାନେ ଅଛନ୍ତି। ତେଣୁ ଆଇସିୟୁର ପେସେଣ୍ଟମାନେ ଆମେ ଜାଣିବା ଦରକାର ସେମାନେ ସିରିୟସ, ତାକୁ ଷ୍ଟେବିଲାଇଜ୍ ହେବାକୁ ମୁଁ ସଦାବେଳେ କହି ଆସିଛି, ଟିକିଏ ଟାଇମ୍ ଲାଗିବ। କିନ୍ତୁ ଆଉ ଥରେ କହିବି, ଆମେ ଯଦି ପ୍ରୋଗ୍ରେସିଭ କେସ୍ ଫାଟାଲିଟି ରେଟ୍ ଦେଖିବା, ଏକ୍ଚୁଆଲି ଆମେ ଜାଣିବା ବି ଆଉ କିଛି ଦିନ ପରେ ଯେ ଆମର ଫାଟାଲିଟି ରେଟ୍ ଟୋଟାଲ ଆଡମିସନରୁ କେତେ ରହିଲା। ଆଜି ସନ୍ଧ୍ୟା 5ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଗ୍ରାଫ ହ୍ରାସ ପାଇବା ସହିତ ଆଜିଠାରୁ ଦେଶରେ ଅନେକ ସ୍ଥାନରେ ଅନଲକ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ଦ୍ୱିତୀୟ ଲହର ଦେଶରେ ଆତଙ୍କ ସୃଷ୍ଟି କରିଛି। ମାସେ ପୂର୍ବରୁ ଦିନରେ 4 ଲକ୍ଷରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା, ବର୍ତ୍ତମାନ ପରିସ୍ଥିତି କିଛି ମାତ୍ରାରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା 1 ଲକ୍ଷ ରହୁଥିବା ବେଳେ ଆକ୍ଟିଭ୍ ରୋଗୀଙ୍କ ସଂଖ୍ୟା 15 ଲକ୍ଷରୁ କମ୍ ରହିଛି। ଏଣି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ, ଆମ ସହିତ ଯୋଡ଼ି ରହିଛନ୍ତି ଦିଲ୍ଲୀରୁ। ଦିଲ୍ଲୀ ଯେଉଁ କଥା ଗଗନ ଯେଉଁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଅଭିଭାଷଣ ରଖିବେ, କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବା କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଇପାରେ? ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଆମେ ଯଦି ପୂର୍ବ କଥା କହିବା, 20 ଏପ୍ରିଲରେ ପ୍ରଧାନମନ୍ତ୍ରୀ ସେହିଭଳି ଭାବେ ଦେଶ ଆଗରେ ସମ୍ବୋଧନ କରିଥିଲେ ଏବଂ ଦେଶବାସୀଙ୍କୁ ଅପିଲ୍ କରିଥିଲେ, ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଭ୍ୟାକ୍ସିନେସନ୍ ରେଟ୍କୁ ବୃଦ୍ଧି କରାଯାଇଛି, ଏବଂ ଦେଖିବେ ଭାରତର ଯେଉଁ କରୋନା ଗ୍ରାଫ ଥିଲା ମାସେ ପୂର୍ବରୁ, ଆମେ ଯଦି କଥା କହିବା, 4 ଲକ୍ଷ ପରେ ବା 3 ଲକ୍ଷ 50 ରୁ ଅଧିକ କରୋନା ଗ୍ରାଫ ଦେଖାଉଥିଲା, ସେ ଗ୍ରାଫ ବର୍ତ୍ତମାନ ହ୍ରାସ ପାଇଛି। ଆମେ କହିପାରିବା 3-4 ଗୁଣା ଗ୍ରାଫ ବର୍ତ୍ତମାନ ହ୍ରାସ ପାଇଲାଣି। ପ୍ରତିଦିନ ଯେଉଁ ଆସୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅପଡେଟ୍ ଆସୁଛି, ସେଥିରୁ ଯାହା ଚିତ୍ର ସ୍ପଷ୍ଟ ହେଉଛି, ବର୍ତ୍ତମାନ 93% ଯେଉଁ ସଂକ୍ରମଣ ରୋଗୀ ଥିଲେ ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ 15 ଲକ୍ଷରୁ କମ୍ ରେଟ୍ରେ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ରହିଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ବର୍ତ୍ତମାନ ଦେଶବାସୀଙ୍କୁ ମେସେଜ୍ ଦେବେ ବୋଲି 5ଟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି, ତେବେ ନିଶ୍ଚିତ ଭାବେ ପୁଣି ଥରେ ଲୋକଙ୍କ ମନରେ ଉଦ୍ଦୀପନା ସୃଷ୍ଟି ହେଇଛି। କାହିଁକି ନା ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ମେସେଜ୍ ଦେଇଛନ୍ତି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେ ସ୍ୱାସ୍ଥ୍ୟ ପ୍ୟାକେଜ୍ କଥା ହେଉ, ଆତ୍ମନିର୍ଭର ପ୍ୟାକେଜ୍ କଥା ହେଉ, ବା ଭ୍ୟାକ୍ସିନେସନ୍ କଥା ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ମାଧ୍ୟମରେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଅପରାହ୍ନ 5ଟା ରଖୁଛନ୍ତି, କେଉଁ କେଉଁ କଥାକୁ ପ୍ରଧାନମନ୍ତ୍ରୀ ସାମ୍ନା କରୁଛନ୍ତି, ତା ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ମୋତେ ଯାହା ଲାଗୁଛି, ଟିକାକରଣ ଆହୁରି କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ସେଇ ନେଇ ରାଜ୍ୟମାନଙ୍କୁ ଅପିଲ୍ କରିପାରନ୍ତି ପ୍ରଧାନମନ୍ତ୍ରୀ, ଏବଂ ଏହା ସହିତ ବର୍ତ୍ତମାନ ଯେହେତୁ ଅନଲକ୍ ପ୍ରକ୍ରିୟା ରାଜ୍ୟ ଆରମ୍ଭ କରିଛନ୍ତି, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ରାଜସ୍ଥାନ ବା ଉତ୍ତରପ୍ରଦେଶ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିଜ ଜିଲ୍ଲା ଯେଉଁଠି ସେ ଜିତିକି ଆସିଛନ୍ତି ସାଂସଦ ଭାବେ ବାରଣାସୀରେ, ବର୍ତ୍ତମାନ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ସେହି ରାଜ୍ୟମାନଙ୍କୁ ଅପିଲ୍ କରିପାରନ୍ତି, ଯେଉଁଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତୃତୀୟ ଲହର କଥା ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ସେସବୁ ଜାଗାରେ କିଭଳି ଭାବେ କଠୋର ଭାବେ ଯେଉଁ କରୋନା ଗାଇଡ଼ଲାଇନ୍ର ନିୟମ ରହିଛି ତାକୁ ଅନୁପାଳନ କରାଯାଇପାରିବ, ତା ଉପରେ କିଛି ନିର୍ଦ୍ଦେଶ ଦେଇପାରନ୍ତି, କିମ୍ବା ଯେଉଁ ଯେଉଁ ଜାଗାରେ ଲକଡାଉନ୍ ପ୍ରକ୍ରିୟା ଜାରି ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ କେବେ ବି ଲକଡାଉନ୍ ସପକ୍ଷରେ ଆଉ ନାହାନ୍ତି, କାହିଁକିନା ଦେଶର ଜୀବନ ଜୀବିକା କଥା ଆସୁଛି। ଅନେକ ସମୟରେ ଦେଖିବେ ବର୍ତ୍ତମାନ ରୋଜଗାର ଲୋକମାନେ ହରାଉଛନ୍ତି, ତେଣୁ ଏଭଳି ସ୍ଥିତିରେ କ'ଣ ଆଉ ସମାଧାନର ବାଟ ବାହାରିପାରେ, ନୂଆ କଥା କିଛି ପ୍ରଧାନମନ୍ତ୍ରୀ ଦେଇପାରନ୍ତି କିମ୍ବା କିଛି ମେସେଜ୍ ଦେଇପାରନ୍ତି? ବର୍ତ୍ତମାନ ବିଦେଶରୁ ଯେଭଳି ଭାବେ ସାହାଯ୍ୟ ଆସୁଛି ଏବଂ ଗୋଟେ ଅନ୍ୟପଟେ ଆତ୍ମନିର୍ଭର କଥା କୁହାଯାଉଛି, ତେଣୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯେହେତୁ ଅଭିଭାଷଣ ଦେବେ, ତେବେ ନିଶ୍ଚିତ ଭାବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ରଖିପାରନ୍ତି, ଖାସ୍ କରି ଲୋକମାନଙ୍କୁ ଅପିଲ୍ କରିପାରନ୍ତି ଯେ କିଭଳି ଭାବେ ସୁରକ୍ଷିତ ରହିବେ। ଡବଲ ମାସ୍କର କଥା ଆସୁଛି, ତେଣୁ ଅନେକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, କେଉଁ କେଉଁ କଥାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ତା ଅପରାହ୍ନ 5ଟାରେ ଚିତ୍ର ସ୍ପଷ୍ଟ ହେବ। ମାଧୁରୀ ନିହାତି ଗଗନ, ତାପରେ ହିଁ ସମସ୍ତଙ୍କର ନଜର ରହିଛି, ଅର୍ଥାତ୍ ସାରା ଦେଶବାସୀଙ୍କ ନଜର ରହିଛି ଯେ ସନ୍ଧ୍ୟା 5ଟାରେ କ'ଣ କହିବେ ପ୍ରଧାନମନ୍ତ୍ରୀ, ଏବଂ ଇଏ ହେଉଛି କରୋନା କାଳରେ ଯେହେତୁ ସାମ୍ନାକୁ ଆସୁଛନ୍ତି ଏବଂ ଅନେକ କିଛି ସମ୍ବୋଧନ ଦେବା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏଣିକି 18-44 ବର୍ଷ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନେବା ଆବଶ୍ୟକ। ଆବଶ୍ୟକ ନାହିଁ ସ୍ଲଟ୍ ବୁକିଂ। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର ଏହିପରି ଟିକା ବ୍ୟବସ୍ଥା ଲାଗୁ କରାଯାଇଛି। ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ଟିକାକରଣରେ ସାମିଲ କରାଯାଇଛି। ବିଦେଶକୁ ଯାଉଥିବା ଯେଉଁ ବ୍ୟକ୍ତିମାନେ ପ୍ରଥମ ଡୋଜ୍ କୋଭାକ୍ସିନ୍ ନେଇଛନ୍ତି ସେମାନଙ୍କୁ କୋଭାକ୍ସିନ୍ ଦିଆଯାଉଛି। ଅନ୍ୟପକ୍ଷରେ ଯେଉଁମାନେ କୋଭିସିଲ୍ଡ ଟିକା ନେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ ବିଏମ୍ସିର ଏହି ପଦକ୍ଷେପକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି। ଯେଉଁ ଆମର ସେଡ୍ୟୁଲ୍ ରହିଛି ଟିକା ପହଞ୍ଚିବାର, ସେ ଅନୁସାରେ ଆମେ ମାଇକ୍ରୋ ପ୍ଲାନ୍କୁ ଆରମ୍ଭ କରିଛୁ। ଆଜିଠାରୁ ଯେଉଁ ଆମର 18-44 ସେକେଣ୍ଡ ଡୋଜ୍ କୁହନ୍ତୁ ଏବଂ ଫାର୍ଷ୍ଟ ଡୋଜ୍ କୁହନ୍ତୁ, ସେ ଅନୁସାରେ ମାଇକ୍ରୋ ପ୍ଲାନ୍ ହୋଇଛି ଏବଂ ଯେଉଁ ଆମର କନ୍ସାଇନ୍ମେଣ୍ଟ ଯେଉଁ ଡେଟ୍ରେ ପହଞ୍ଚିବ ସେ ଅନୁସାରେ ଆମେ ନମ୍ବର୍ ଅଫ୍ ବେନିଫିସିଆରିସ୍ ଆଲଟ୍ କରିଛୁ ଏବଂ ସେ ଅନୁସାରେ ଲୋକଙ୍କର ଯେମିତି 42 ଦିନ ଭିତରେ ସେମାନଙ୍କୁ ଭ୍ୟାକ୍ସିନେସନ୍ ମିଳିବ ତା ହେଉଛି ବିଏମ୍ସିର ପ୍ରାୟୋରିଟି ଏବଂ ସେ ଅନୁସାରେ ଆମର ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ପ୍ରଥମ କଥା ହେଉଛି ଯେତେବେଳେ ଆମେ ପ୍ରଥମ ଥର ସ୍ଲଟ୍ ବୁକିଂ କରୁଥିଲେ ସେଇ ଟାଇମ୍ରେ ଆମର ଯଦି ଟିକା ନେବାକୁ ଯୋଗ୍ୟ 18-44 ବର୍ଷ ଯେମିତି ସରକାର ନିୟମ କରିଛନ୍ତି, ପ୍ରଥମ ଥର ଆମେ ସ୍ଲଟ୍ଟା ବୁକ୍ କଲେ, କିନ୍ତୁ ସେକେଣ୍ଡ ଡୋଜ୍ ପାଇଁ ଯେହେତୁ ଆମେ ପ୍ରଥମ ଡୋଜ୍ ଟିକାଟା ନେଇଯାଇଛେ ତେଣୁ ସେକେଣ୍ଡ ଡୋଜ୍ ପାଇଁ ପୁଣି ଥରେ ସ୍ଲଟ୍ ବୁକ୍ କରି ପୁଣି ଆମର ଡିଟେଲ୍ସ ଦେଇକି ସେ ଜିନିଷଟା ଦେବାର ଆଉ କୌଣସି ଆବଶ୍ୟକତା ନାହିଁ। ସେକେଣ୍ଡ ଡୋଜ୍ରେ ଯଦି ଆମେ ପୁଣି ସ୍ଲଟ୍ ବୁକ୍ କରିବା ତାହେଲେ ନୂଆ ଲୋକ ବି ଭର୍ତ୍ତି ହୋଇ ଚାଲିଥିବେ, ତେଣୁ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବା କଥା ସେମାନଙ୍କ ସମୟ ଗଡ଼ିଗଡ଼ି ଯିବ, କାରଣ ଅନ୍ୟ ବହୁତ ଗୁଡ଼ାଏ ଲୋକ ସ୍ଲଟ୍ ବୁକିଂରେ ସ୍ଥାନ ପାଇପାରୁନଥିଲେ, ତେଣୁ ଯେଉଁ ଗ୍ୟାପ୍ଟା ବହୁତ ଲମ୍ବା ହୋଇଯାଉଥିଲା, କିଛି ୱେଷ୍ଟେଜ୍ ମାନେ ତାଙ୍କର ଟିକା ନେବା କିଛି ସାର୍ଥକ ହେଉନଥିଲା। କୋଭିଡ୍ ଯୋଗୁଁ ବଢ଼ିଛି ECMO ମେସିନ୍ର ଆବଶ୍ୟକତା। ସମଗ୍ର ଦେଶରେ 21 ପଞ୍ଜୀକୃତ ECMO ୟୁନିଟ୍ ରହିଛି, କିନ୍ତୁ ବର୍ତ୍ତମାନ କୋଭିଡ୍ ଯୋଗୁଁ ଏହି ମେସିନ୍ର ଆବଶ୍ୟକତା ବଢ଼ିଯାଇଛି। ତେଣୁ ଏବେ 6 ୟୁନିଟ୍ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା କଟକ ଏସ୍ସିବିରେ ରହିବ। ECMO ୟୁନିଟ୍ ଚଳାଇବା ପାଇଁ ମାନବ ସମ୍ବଳର ମଧ୍ୟ ଅଭାବ ଅଛି, ତେଣୁ ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି DMET ସିବିକେ ମହାନ୍ତି। ଅନ୍ୟପଟେ ଏଯାଏ ବାହାରିନି କରୋନା ଔଷଧ। ବର୍ତ୍ତମାନ ସୁଦ୍ଧା ପାଖାପାଖି 97 ଔଷଧକୁ ପରୀକ୍ଷାମୂଳକ ଭାବେ ଜରୁରୀକାଳୀନ ବ୍ୟବହାର କରାଯାଇଛି। ଏକ କମିଟି ଏହି ସବୁ ଔଷଧର ବ୍ୟବହାର ଓ ଫଳାଫଳ ଉପରେ ନିରନ୍ତର ତର୍ଜମା କରୁଛନ୍ତି, ତେଣୁ ଏହି ଟାସ୍କଫୋର୍ସ ଯାହା ଅନୁଧ୍ୟାନ କରି ନିଷ୍ପତ୍ତି ନେବେ ସେହି ଅନୁସାରେ ଆମେ ମଧ୍ୟ ଔଷଧ ବ୍ୟବହାର କରିବେ ବୋଲି ସିବିକେ ମହାନ୍ତି କହିଛନ୍ତି। ମୋ ପାଖରେ ଯାହା ମାନେ ଇନଫର୍ମେସନ୍ ଅଛି, ମାତ୍ର 21 ଜାଗାରେ ରେଜିଷ୍ଟର୍ଡ଼ ଏକମୋ ୟୁନିଟ୍ ଅଛି, ତା ଦେହରୁ 19 ଜାଗା ହେଉଛି ପ୍ରାଇଭେଟ୍, 2 ସରକାରୀ ଜାଗା, ଗୋଟେ ଏମ୍ସ ଗୋଟେ ଲକ୍ଷ୍ନୌରେ ଅଛି ସରକାରୀ ଜାଗାରେ। ଯେତେବେଳେ ଆମେ ଏକମୋର ଆବଶ୍ୟକତା ଆଗରୁ ବିଶେଷ କିଛି ପଡ଼ୁନଥିଲା, କେତେବେଳେ କାମ ଲଙ୍ଗ୍ ଟ୍ରାନ୍ସପୋର୍ଟେସନ୍ ବା ଟର୍ମିନାଲ୍ ଡିଜିଜ୍ରେ ଦରକାର ପଡ଼ୁଥିଲା, ସେ ଯୋଗୁଁ ତା'ର ଆବଶ୍ୟକତାକୁ ବେଶୀ କେହି କିଛି ଫିଲ୍ କରିନଥିଲେ। ସେମିତି ବି ଆପଣ ଦେଖିବେ ଯେ ସାରା ପୃଥିବୀରେ ବି ଏକମୋ ୟୁନିଟ୍ର ସଂଖ୍ୟା ବହୁତ କମ୍, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ବେଳେ ଏକମୋର ଆବଶ୍ୟକତାର ଗୁରୁତ୍ୱ ଅନୁଭବ କରାଗଲା, ସେ ଅନୁସାରେ ଆବଶ୍ୟକତାକୁ ଦେଖିକି ସରକାର ବି ନୀତିଗତ ଭାବରେ ସ୍ଥିର କରିଛନ୍ତି ଯେ ଓଡ଼ିଶାରେ ବି ସେଇଟାକୁ ସରକାରୀ ସ୍ତରରେ ସାହାଯ୍ୟ ଆରମ୍ଭ କରିବେ ଏବଂ ପ୍ରାଥମିକ ସ୍ତରରେ ସେଇଟା କଟକରେ ଆରମ୍ଭ ହେବ। ପ୍ରଥମେ 6 ବେଡ଼୍କୁ ନେଇକି ସେଇଟା ଆରମ୍ଭ ହେବ, କାରଣ ଏକମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲାଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାହାର ଅଭାବ ନିଶ୍ଚୟ ରହିଛି, ସେଇଟା ସାରା ଭାରତରେ ରହିଛି, ସେଇ ଯୋଗୁଁ ମାତ୍ର 21 ୟୁନିଟ୍ ହୋଇପାରିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକତା 6 କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ ଆମେ ପର୍ଯ୍ୟାୟକ୍ରମେ ଅନ୍ୟଆଡ଼କୁ ବଢ଼େଇବୁ। ପ୍ରଥମେ ସ୍ଥିର ହୋଇଥିଲା ଯେ 3 ମେଡ଼ିକାଲ କଲେଜରେ ହେବ, କିନ୍ତୁ ଆମେ ଯେତେବେଳେ ଆସେସ୍ କଲୁ ସେତେବେଳେ ଦେଖିଲୁ ଯେ ଟ୍ରେଣ୍ଡ ମ୍ୟାନ୍ ପାୱାର ସଂଖ୍ୟା ଯେତିକି କମ୍ ଅଛି ତାକୁ ସନ୍ତୁଳିତ ଭାବରେ ଗୋଟିଏ ଜାଗାରେ ବ୍ୟବହାର କରିକି ସବୁ ମେସିନ୍ ଗୋଟିଏ ଜାଗାରେ ରଖିଦେଲେ ଭଲ ହେବ ବୋଲି ଆମେ ଚିନ୍ତା କରିକି ସେଇଟା କରିଛୁ। ତେଣୁ ସେଇଟା ମେସିନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେଇଟା ସଚଳ କରିହେବ। ଆଗକୁ ରହିଛି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ହେଲେ ସମୟ ହେଉଛି ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପୁଣି ଆସିଛି କୋଭିଡ୍ରେ ମୃତକଙ୍କଠାରୁ ଚୋରି ଅଭିଯୋଗ। ଏଥର ଅଭିଯୋଗ ଆସିଛି ଜୟପୁରରୁ। ଜୟପୁରର କୋଭିଡ୍ ହସ୍ପିଟାଲରେ 55 ବୟସ୍କାଙ୍କର ଗତ 4 ମୃତ୍ୟୁ ହୋଇଥିଲା। ସେ ପିନ୍ଧିଥିବା ସୁନା ମଙ୍ଗଳସୂତ୍ର ପରିବାରକୁ ହସ୍ତାନ୍ତର କରିଥିବା ବେଳେ ତାଙ୍କ କାନଫୁଲ ଫେରାଇ ନଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ଅନ୍ୟପଟେ କୋଭିଡ୍ ହସ୍ପିଟାଲ ପରିଚାଳନାରେ ଥିବା ଡାକ୍ତର କହିଛନ୍ତି ଆଇସିୟୁକୁ ନେବା ବେଳେ ତାଙ୍କର କାନଫୁଲ ପଡ଼ିଯାଇଛି। ତେବେ ହସ୍ପିଟାଲର ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ସମ୍ପର୍କୀୟ।
ଏହା ପୂର୍ବରୁ ଝାରସୁଗୁଡ଼ା କୋଭିଡ ହସ୍ପିଟାଲରେ ଜଣେ ମୃତକଙ୍କଠୁ ଚୋରି ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଖୁଡ଼ିଙ୍କର କୋଭିଡ ପଜିଟିଭ ବାହାରିଥିଲା। 29 ଦିନ କୋଭିଡ ହସ୍ପିଟାଲକୁ ଆଣିଥିଲୁ। ତାଙ୍କୁ 7 ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ ଶୁକ୍ରବାର ଦିନ ରାତିରେ ଖୁଡ଼ିଙ୍କର ଏକ୍ସପାୟାର ହୋଇଯାଇଛି। ଗତକାଲି ଆମକୁ ଦେଲେ ଡେଡ୍ ବଡି 10:30-11 ବେଳକୁ ଦେଲାରୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ଆମର ସାନ ଭାଇ ଯାଇକି ତାଙ୍କର ଯାହା ପିନ୍ଧିଥିଲେ ଅର୍ଣ୍ଣାମେଣ୍ଟ ଆଉ କ'ଣ କ'ଣ ଜିନିଷ ଅଛି ଆମେ ଯାଇ ଚେକ୍ କଲୁ। ଚେକ୍ କଲାବେଳକୁ ଖୁଡ଼ିର ମଙ୍ଗଳସୂତ୍ରଟା ଅଛି ଆଉ କାନଫୁଲ ନାହିଁ। ଆମେ କାନଫୁଲ କିଏ ନେଇଗଲେ ବୋଧେ କୋଭିଡ ହସ୍ପିଟାଲରେ ଏମିତି ଟ୍ରିଟମେଣ୍ଟ ହେଉଛି, କିଛି ସିସି କ୍ୟାମେରାର ସୁବିଧା ନାହିଁ ଆଉ ଇଏ ନାହିଁ। ସେ ହିସାବରେ ଟିକିଏ ଯଦି ପ୍ରଶାସନ ଆ ଉପରେ ଯଦି ଧ୍ୟାନ ଦେବେ ଭଲ ହୁଅନ୍ତା। ଏ ଯେଉଁ ଚୋରି ହୋଇଯାଉଛି ମୋବାଇଲ, କେତେ ଆମେ ତ ଦେଖୁଛୁ ଟିଭିରେ ମୋବାଇଲ ହଜୁଛି, କାର ପଇସା ହଜୁଛି କୋଭିଡ ହସ୍ପିଟାଲରେ, ଏସବୁ ଜିନିଷ ଆଗକୁ କେମିତି ନ ହଉ। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜିଠୁ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି 18-44 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ। ଜିଲ୍ଲା ଷ୍ଟାଡିୟମ ପରିସରରେ ଟିକାକରଣ ଚାଲିଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେପରି ସୁରୁଖୁରୁରେ ଟିକାକରଣ ହୋଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ 18-44 ବର୍ଷ ଭିତରେ ରହିଥିବା ବ୍ୟକ୍ତିବିଶେଷକୁ ଟିକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି। ସିଧାସଳଖ ଆଲୋଚନା କରିବା ଆମ ସହିତ ରହିଛନ୍ତି ଅନୁଗୁଳର ଜିଲ୍ଲାପାଳ ଶ୍ରୀ ସିଧାଶଙ୍କର ସ୍ୱାଇଁ। ସାର୍, କିଭଳି ଯେଉଁ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଗଲା କ'ଣ କ'ଣ ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରାଯାଉଛି ବିଶେଷ? ହଁ, ଡେଫିନେଟଲି ଫାର୍ଷ୍ଟ ତ ପ୍ରାୟୋରିଟି ଥିଲା କି ଲିମିଟେଡ୍ ଭିଡ଼ ହେବେ, ସେଥିପାଇଁ କୋୱିନ୍ ଆପ୍ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ କରାଯାଇଛି। ଯେହେତୁ ବହୁତ ୟୁଥ୍ ଆମର ରେଜିଷ୍ଟ୍ରେଡ଼୍ ଅଛନ୍ତି, ତ ଟୁ ପ୍ରିଭେଣ୍ଟ ଅନୱାଣ୍ଟେଡ୍ କ୍ରାଉଡ଼ ଆମର ଶୃଙ୍ଖଳିତ ଭାବରେ ହେବା ପାଇଁ କୋୱିନ୍ ଆପ୍ ଦ୍ୱାରା ହିଁ କରାଯାଇଛି। ତ ଆପଣ ବି ଦେଖୁଥିବେ ବହୁତ ଶୃଙ୍ଖଳିତ ଭାବରେ ଚାଲୁଛି ଆଣ୍ଡ ତାକୁ ଆମେ ବହୁତ ଡିସେଣ୍ଟ୍ରାଲାଇଜ୍ ନ କରିକି ଗୋଟେ ଜାଗାରେ କରିଛୁ। ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଏଇଟା ବହୁତ ୱାଇଡ଼୍ ଅଛି ସବୁ ଆଙ୍ଗେଲ୍ରୁ, ତ ଦ୍ୟାଟ୍ ଇଜ୍ ଦ ଥିଙ୍ଗ୍। ଆଣ୍ଡ ଆମର ଇନିସିଆଲି କୋୱିନ୍ ଆପ୍ ଦ୍ୱାରା ହିଁ ହେବ, ୱାକ୍ ଇନ୍ ଆଲାଉ କରାଯିବନି କିଛି ସମୟ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଷ୍ଟାବିଲାଇଜ୍ ନ ହୋଇଛି। ସୋ ଦ୍ୟାଟ୍ ଇଜ୍ ଦ ହୋଲ୍ ଆଇଡିଆ। ସାର୍, ଏଇ ଯେଉଁ 18-44 ବର୍ଷର ଯେଉଁ ଟିକାକରଣ ପ୍ରକ୍ରିୟାକୁ ଏହାକୁ ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ନା ଦେଖନ୍ତୁ, ଆଗେନ୍ ୱି ହାଭ୍ ଟୁ ଅଣ୍ଡରଷ୍ଟାଣ୍ଡ କି ଏଇଟା ଗୋଟେ ଇଟ୍ସ ଏ ପାଣ୍ଡେମିକ୍ ଆଉ ଭ୍ୟାକ୍ସିନ୍ ଯେଉଁ ଅଛି ଇଟ୍ସ ଏ ସପ୍ଲାଇ ଚେନ୍ ଅନୁସାରେ ହେଉଛି। ତ ଆମର ଯେମିତି କ୍ରମାଗତ ଭାବରେ ଟିକା ଆସି ଆସି ଯିବ, ଏଇଟା ତ ଆପଣ ଜାଣିଥିବେ ଇଟ୍ ହେଜ୍ ତା'ର ଗ୍ଲୋବାଲ୍ ଜିନିଷ ଗୁଡ଼ା ବି ଅଛି। ତ ଆପଣ ଆମେ ତାକୁ ଦେଖିବାକୁ ପଡ଼ିବ କି ଯେତେ ଯେତେ ଆସିବ ଆମେ ତାଙ୍କୁ ଯେତେ ଆସିବ ଆମେ ତାକୁ ଶୃଙ୍ଖଳିତ ଭାବରେ ଦେଇଦେଇ ଚାଲିବୁ। ବିଭିନ୍ନ ଯେଉଁ ଟିକା ନେବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ଆସିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସୋସିଆଲ୍ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଇଛି। ଲୋକମାନେ ବା ବ୍ୟକ୍ତିବିଶେଷମାନେ ଅପେକ୍ଷାରତ ରହିଛନ୍ତି ଯେଉଁମାନେ କି ଟିକା ନେବେ। ଇଏ ଆମେ ଆପଣଙ୍କୁ ଭିତରର ଦୃଶ୍ୟ କିଛି ମାତ୍ରାରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି ଯାହା ମୁଁ କହୁଥିଲି, ଏବଂ 2 ପର୍ଯ୍ୟାୟ କରାଯାଇଛି। ଏପଟେ ଗୋଟେ ପର୍ଯ୍ୟାୟ ଏବଂ ଅପରପଟେ ମଧ୍ୟ ଅନୁପ ଭାବେ ଆଉ ଏକ ପର୍ଯ୍ୟାୟ କରାଯାଇଛି ଏବଂ 2 ପର୍ଯ୍ୟାୟରେ ଏଇ ଯେଉଁ ଟିକାକରଣ ପ୍ରକ୍ରିୟାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାହେଉଛି। ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଜିଲ୍ଲାପାଳ ବିସ୍ତୃତ ଭାବେ ସେ କହୁଥିଲେ ଯେ କୋୱିନ୍ର ଯେଉଁ ଆପ୍ ରହିଛି ସେହି ଆପ୍ ମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷମାନେ ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବଂ ରେଜିଷ୍ଟ୍ରେସନ୍ ପରେ ଏକ ସ୍ଲଟ୍ କରାଯାଉଛି, ସେହି ସ୍ଲଟ୍ରେ ଯେଉଁମାନେ ବୁକିଂ କରୁଛନ୍ତି ସେମାନଙ୍କୁ ହିଁ ଟିକାକରଣ ଦିଆଯାଉଛି। ଯେଉଁ ପ୍ରକ୍ରିୟା କରାଯାଉଛି କ'ଣ ଆକ୍ଚୁଆଲି ପ୍ରୋଟୋକଲ୍ କ'ଣ ବିଧି ବ୍ୟବସ୍ଥା କରାଯାଇଛି, କେମିତି ଲୋକମାନେ ଟିକାକରଣ କରୁଛନ୍ତି? ସବୁଗୁଡ଼ାକ ଆମର ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କଲାପରେ ଆମେ କାଲି ସ୍ଲଟ୍ ବୁକିଂ କରିଛୁ। ସ୍ଲଟ୍ ବୁକିଂରେ ଆମର ଆଜି ଫାର୍ଷ୍ଟ ହାଫ୍ରେ 900, ସେକେଣ୍ଡ ହାଫ୍ରେ 600 ରଖାହେଇଛି ଆଉ ଏସବୁ କଲାପରେ ଆଜି ବହୁତ ଶୃଙ୍ଖଳାର ସହିତ ହେଉଛି। ପର୍ଯ୍ୟାୟକ୍ରମେ ଯେଉଁ 18-44 ବର୍ଷ ଯେଉଁ ଲୋକମାନଙ୍କୁ ଦିଆଯିବ ଏହାକୁ କେମିତି କରାଯିବ ଏବଂ ଏଠି ଯେଉଁ ବ୍ୟବସ୍ଥା କରିଛନ୍ତି କେଉଁ କେଉଁ ବିଭାଗ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କେମିତି କରୁଛନ୍ତି? ଏଇଟା ସବୁ ବେଶୀ ଆମର ଯେହେତୁ ଅର୍ବାନ୍ ଏରିଆରେ ହେଉଛି, ଏଇଟା ଫାର୍ଷ୍ଟ ମ୍ୟୁନିସିପାଲିଟିଟା, ମ୍ୟୁନିସିପାଲିଟି ବାଲା ଆଉ ହେଲ୍ଥ ବାଲା ଏଇଟା ସବୁ ବୁଝୁଛନ୍ତି। ସେଭାବେ ଆମେ ଆଲୋଚନା କରୁଥିଲେ ଶ୍ରୀ ବୈତରାଦୀପ ସାର୍ଙ୍କ ସହିତ, ଯାହା ସେ କହୁଛନ୍ତି ଯେ ବିଭିନ୍ନ ବିଭାଗ ବିଶେଷ ଭାବେ ଅର୍ବାନ୍ ଏବଂ ହେଲ୍ଥ ବିଭାଗ ପକ୍ଷରୁ ଏହାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଅନୁଗୁଳ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ, ଆଜି ଢେଙ୍କାନାଳ ଜିଲ୍ଲାରେ କୋଭିଡ ହସ୍ପିଟାଲର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଡ଼ଗ ପ୍ରସାଦରେ 100 ବିଶିଷ୍ଟ କୋଭିଡ ହସ୍ପିଟାଲର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଅପରାହ୍ନ 4:30 ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାର ଲୋକାର୍ପିତ ହେବ। ଟାଟା ଷ୍ଟିଲ୍, ଭୂଷଣ ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ଏହି କୋଭିଡ ହସ୍ପିଟାଲକୁ ବିକଶିତ କରାଯାଇଛି। ଏହି କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ସୁବିଧା ସହ 90 ସାଧାରଣ ଶଯ୍ୟା ଏବଂ ଭେଣ୍ଟିଲେଟର ସହ 10 ଆଇସିୟୁ ବେଡ୍ ରହିଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ଖଣିମନ୍ତ୍ରୀ, ଢେଙ୍କାନାଳ ସାଂସଦ ଓ ଜିଲ୍ଲାର ସମସ୍ତ ବିଧାୟକ, ଟାଟା ଷ୍ଟିଲ୍, ବିଏସ୍ଏଲ୍ର ଅଧ୍ୟକ୍ଷ ଟିଭି ନରେନ୍ଦ୍ରନ୍ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। या बुंद्रा बनाएंगे, अभी नाम चेंज करके सुरेश
ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।